ଶାଗୁ ଏଇ ନାଁଟି କେବଳ ପୂଜା ଉପବାସ ଦିନ ଶୁଣିବାକୁ ମିଳେ। ସାଧାରଣତଃ ପୂଜା ଉପବାସରେ ସମସ୍ତେ ଏଥିରେ ଶାଗୁ ଚକଟା, ଶାଗୁ କ୍ଷୀରି କିମ୍ବା ଶାଗୁ ଖିଚୁଡ଼ି କରିଥାନ୍ତି। କିନ୍ତୁ ଆମେ ଆଜି ଏକ ନୂଆ ଜିନିଷ କରିବା, ଯେଉଁଟାକି ଶାଗୁ ପରଟା। ଏଇଟା ବହୁତ ନରମ ହେଇଥାଏ ଆଉ ବହୁତ ଟେଷ୍ଟି ବି ହୋଇଥାଏ। ଚାଲନ୍ତୁ କରିବା ଶାଗୁ ପରଟା। ହାଏ, ୱେଲକମ୍ ଟୁ ଅଲକାସ୍ କିଚେନ୍। ଗୋଟେ ଶୁଖିଲା ପ୍ୟାନ୍ରେ 1 କପ୍ ଶାଗୁ ନେବା। ତାକୁ ଆମେ ଶୁଖିଲା 5 ମିନିଟ୍ ପାଇଁ ଭାଜିଦେବା। ଏଇଟା ଆମେ ଗୁଣ୍ଡ କରିକି ନେଇ ଆସିଲେ ତାକୁ ଆମେ ଚଲେଇଦେବା। ସେଥିରେ ଆଳୁକୁ ଗ୍ରେଟ୍ କରିକି ନେବା। ଏଇଟା ହେଉଛି ସିଝା ଆଳୁ। ମୁଁ 2ଟା ସିଝା ଆଳୁ ଦେଇଛି, ସେଇଟା ଗ୍ରେଟ୍ କରିକି ନେବା। ଲୁଣ, ଗୋଲମରିଚ ଗୁଣ୍ଡ, ଅଦା କୋରା, ଗୋଟା ଜିରା ଆଉ କିଛି ଧନିଆ ପତ୍ର କଟା ସେଥିରେ ଦେବା। ତାକୁ ଭଲକି ମିଶାଇଦେବା। ସବୁ ଜିନିଷକୁ ଶୁଖିଲା ପ୍ରଥମେ ମିଶାଇବା, ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ଆଳୁ ପୁରା ମିଶିଗଲା ପରେ ଆମେ ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଚକଟିବା। ବର୍ତ୍ତମାନ ଏଇଟା ଚକଟି ହେଇଗଲା। ଏଇଟା ଏତିକି ନରମ ହେବ ଚକଟା। ଅଧଘଣ୍ଟେ ପରେ ଦେଖିବା ସେ କେତେ ନରମ ଅଛି। ଯଦି ଶୁଖା ଲାଗୁଥିବ ତେବେ ଆଉ ଟିକେ ପାଣି ଦେଇକି ତାକୁ ଆଉ ଟିକେ ଚକଟି ଦେବେ। এই ଶାଗୁ ଗୁଳାରୁ ଗୋଟେ ଗୋଟେ ନେବା, ତାକୁ ଧୀରେ ଧୀରେ ସେ ଶାଗୁର ଅଟା ଦେଇକି ବେଲିବା। ଟିକେ ଧୀରେ ଧୀରେ ବେଲିବେ, କାରଣ ଇଏ ଟିକେ ଫାଟି। ଏଇଟା ଏତିକି ବେଲିଲା ପରେ ଏଇ ଘୋଡ଼ଣୀରେ ଚାପିଦେବେ, ସାଇଡ୍ ଗୁଡ଼ାକ ବାହାର କରିଦେବେ। ଦେଖନ୍ତୁ କେମିତି ଗୋଲ ହେଇକି ବାହାରିଲା। ଗରମ ତାୱାରେ ରୁଟିକୁ ଦେବା, ତାକୁ ଅଳ୍ପ ସମୟ ପରେ ଓଲଟେଇବା। ଦେଖନ୍ତୁ ଏହା କେମିତି ଫୁଲୁଛି। ଆପଣଙ୍କୁ ଏମିତି ଖାଲିରେ ବି ଖାଇପାରିବେ, ଆଉ ଘିଅ ପକାଇଦେଲେ ଏଇଟା ପରଟା ଛାଣିଦେଲେ ପୁରୀ ହୋଇଯିବ। ଆକୁ ଏବେ ଆମେ ସର୍ଭ କରିବା। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଆମର ଶାଗୁ ପରଟା। ତାକୁ ଆମେ କୋବି ତରକାରୀ କରିବା। ଏ ପରଟାଟି ଖାଇବାକୁ ବହୁତ ସ୍ୱାଦିଷ୍ଟ ହୋଇଥାଏ। ଦେଖନ୍ତୁ ଏହା କେତେ ନରମ ହେଇଛି, ପୁରା ତୁଳା ଭଳିଆ ନରମ ହେଇଛି। ଏହାକୁ ଗରମ ଗରମ ଖାଇବାକୁ ବହୁତ ଭଲ ଲାଗିଥାଏ। ଏହାକୁ ଆମେ କୋବି ତରକାରୀ ସହିତ ସର୍ଭ କରିବା। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ ବୋଲି ଆଶା। ଯଦି ଭଲ ଲାଗିଲା ତେବେ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜରେ ଥିଲେ ଫଲୋ କରିବେ। ଏହି ରେସିପିଟି କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଧନ୍ୟବାଦ।